ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶିଖାଇବି ଡବଲ୍ କଟୋରୀ ବ୍ଲାଉଜର କଟିଂ ବିଷୟରେ। ଆଉ ଆପଣମାନେ ଘରେ ବସି ପେପର ମାଧ୍ୟମରେ ବ୍ଲାଉଜ କଟିଂ କରି ଶିଖିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ କଟିଂ ଭିଡ଼ିଓ ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଯଦି କିଏ ମଧ୍ୟ ବ୍ଲାଉଜ କଟିଂ ଶିଖିନଥିବ, ତେବେ ସେ ଭିଡ଼ିଓ ମାଧ୍ୟମରେ ଆରାମସେ ବ୍ଲାଉଜ କଟିଂ କରିପାରିବ। ପ୍ରଥମେ ଆମେ କିପରି ବ୍ଲାଉଜ କଟିଂ କରିବା, ତାର କିଛି ଫର୍ମୁଲା ଆମକୁ ଜାଣିବାକୁ ପଡ଼ିବ। କିନ୍ତୁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ବ୍ଲାଉଜ କଟିଂ କରିବାରେ ଅସୁବିଧା ହୋଇପାରେ। ପ୍ରଥମେ ବ୍ଲାଉଜ କଟିଂ କରିବା ପାଇଁ କ'ଣ କ'ଣ ଜାଣିବା ଦରକାର? ଦେଖନ୍ତୁ, ମୁଁ ଏଠାରେ ଡବଲ୍ କଟୋରୀ ବ୍ଲାଉଜର ଗୋଟେ ଚିତ୍ରଟେ ବନେଇଛି। ଆମେ ଯେତେବେଳେ ବ୍ଲାଉଜ କଟିଂ କରିବା, ପ୍ରଥମେ ଆମେ କପଡ଼ାକୁ ଦୁଇ ଭାଗ କରିବା, ହେଲା? ଧର ଏମିତି କପଡ଼ାଟେ ଅଛି, ହେଲା? ଏ କପଡ଼ାଟାକୁ ଆମେ କ'ଣ କରିବା ନା ଦୁଇ ଭାଗ କରିବା। ମାନେ ଦୁଇ ଭାଗ, ସେ ଯେଡ଼େ ବଡ଼ କପଡ଼ାଟେ ହେଇଥିବ, କ'ଣ ଆମେ ତାକୁ ଦୁଇ ଭାଗ କରିଦେବା କି? ଦୁଇ ଭାଗ କରିକି ବ୍ଲାଉଜ କଟିଂ କରିଦେବା ନା? ସେମିତି ନୁହଁ। ପ୍ରଥମେ ଆମେ ଯେଉଁ କପଡ଼ା ଥିବ, ତାର ଗୋଟେ କିଛି ଫର୍ମୁଲା ଅଛି, ଯାହାକୁ ଆମେ ଆପ୍ଲାଏ କରିକି ବ୍ଲାଉଜ କଟିଂ କରିପାରିବା। ଆମେ ଦେଖନ୍ତୁ, ଆମର ଗୋଟେ କପଡ଼ାଟା ଅଛି। ଏଇ ଯେଉଁ କପଡ଼ାଟା ଆମେ ନେଲେ, ଆଉ କ'ଣ କରିବା? ଆମର ଛାତି ଯେତିକି ଥିବ, ତାକୁ ଚାରି ଭାଗ କରିଦେବା। ଚାରି ଭାଗ କରିକିରି ଆମେ ବ୍ଲାଉଜ କଟିଂ କରିପାରିବା, କାରଣ ଆମେ ଆଗ ପଟ ଥରେ କାଟିବା, ପଛ ପଟ ଥରେ କାଟିବା। ସେଥିପାଇଁ ଆମେ କ'ଣ କରିବା? କପଡ଼ାକୁ ଭାଙ୍ଗ କରିବାକୁ ପଡ଼ିବ। କ'ଣ କରିବା ନା ଆମେ ଏଇ ବ୍ଲାଉଜ କଟିଂକୁ ଆମର ଯେଉଁ ଛାତି ଯେତିକି ଥିବ, ସେ ଛାତିର ଚାରି ଭାଗେ ପ୍ଲସ୍ ଆମେ 2 ଇଞ୍ଚ ଆଡ଼୍ କରିବା। ଆଡ଼୍ କରିକିରି ଆମେ କପଡ଼ାଟି କଟିଂ କରିବା। ଧର ଛାତି ଆମର ଅଛି 32, ତାକୁ ଚାରି ଭାଗ କରିବା। ଚାରି ଭାଗ ମାନେ ଚାରିରୁ ହରିଦେବା, ଭାଗ ମାନେ ହରିଦେବା। 25 ଚାରି ହେଲା କେତେ? 8। 8 ଇଞ୍ଚ। ସେଥିରେ ଆମେ ପ୍ଲସ୍ 2 ଇଞ୍ଚ କରିବା। କେତେ ହେଲା? 10 ଇଞ୍ଚ। ଆମେ ଏଥର କପଡ଼ା କେତେରେ ଭାଙ୍ଗିବା ନା 10 ଇଞ୍ଚରେ ଆମେ କପଡ଼ା ଭାଙ୍ଗିବା। ଦେଖନ୍ତୁ, ଆମେ କ'ଣ କରିବା ନା କପଡ଼ାଟା ଏମିତି ଥିଲା। ଆମେ ଧର ଆମର ଅଛି 32 ଇଞ୍ଚ। 32କୁ ଆମେ ଚାରି ଭାଗ କରିଦେଲେ କେତେ ହେଲା? 8 ଇଞ୍ଚ ପ୍ଲସ୍ 2 ଇଞ୍ଚ। ଆମେ ଏଇ ଯେଉଁ କପଡ଼ା ନେଲେ, ଆମେ ଏଇଠୁ କେତେ, ଏଇପଟୁ ପୁରା ଏଇଠୁ ପୁରା ମାପିଦେବା। 10 ଇଞ୍ଚ ଆମର ଯେଉଁଠି ଥିବ, ହେଲା? ଏଇଠି ହେଲା ଆମ 10 ଇଞ୍ଚ ନା? ଆମେ କ'ଣ କରିବା? ଏଇଠି କପଡ଼ାଟାକୁ ଆମେ ଏପଟକୁ ଭାଙ୍ଗିଦେବା। ଭାଙ୍ଗିଦେଲେ କପଡ଼ାଟା କ'ଣ ହେବ? ଏପଟୁ ଭାଙ୍ଗିଦେଲେ ଏପଟକୁ ହେଇଯିବ, ହେଲା? ବୁଝିଲେ? ତାହେଲେ କପଡ଼ା ଆମର ଏମିତି ହେଇଯିବ। ଏମିତି ଥିଲା ନା? ଆମେ ଏଇଠୁ ମାପିକିରି ଆମେ କ'ଣ କଲେ? ଏଇଠି 10 ଇଞ୍ଚ ନେଇଗଲେ। ଆମର ହେଲା ଛାତିଟା ହେଲା ଆମ କେତେ? ଚାରି ଭାଗରୁ ଭାଗେ 8 ଇଞ୍ଚ। ଆମେ ଏକ୍ସଟ୍ରା ନେଲେ 2 ଇଞ୍ଚ, ହେଲା ଆମର 10 ଇଞ୍ଚ। ଆମେ 10 ଇଞ୍ଚରେ ଏମିତି କପଡ଼ାଟାକୁ ଆମେ ଭାଙ୍ଗି ଦେଲେ। ତେଣୁ କପଡ଼ା କ'ଣ କଲା? ଏମିତି ଭାଙ୍ଗି ଦେଲା ପରେ ଲେଉଟି ଗଲା କପଡ଼ାଟା ପୁରା। ତେଣୁ କପଡ଼ାଟା ପୁରା ଏମିତି ଆସିଲା ହାରି, ବୁଝିଲେ? ଦେଖ, ଆମେ ଏମିତି କପଡ଼ାଟାକୁ ଭାଙ୍ଗିଦେଲେ ନା, ଆମର ଏଇ ଯେଉଁ କପଡ଼ାଟା ଆମେ ଏଠୁ କେତେ ହେଲା? ଆମେ କେତେ ନେଇଥିଲେ? ଛାତି ଥିଲା 8 ଇଞ୍ଚ, ପ୍ଲସ୍ ଆମେ 2 ଇଞ୍ଚ କରିଥିଲେ, କେତେ ହେଲା? 10 ଇଞ୍ଚରେ ଆମେ ଏ କପଡ଼ାଟାକୁ ଟୋଟାଲି ଭାଙ୍ଗିଛେ। ଦେଖନ୍ତୁ, ମୁଁ ଟିକେ ବଡ଼ ଆକାରରେ ଦେଖାଇ ଦେଉଛି, ଯେମିତି ଆପଣ ସହଜରେ ଜାଣିପାରିବେ। କପଡ଼ାଟା ଆମେ ଏମିତି ଭାଙ୍ଗି ଦେଇଛେ ନା? ଆମେ ଏଇଠୁ ତାକୁ ଆମର କେତେ ହେଲା? ଏଇଠୁ ଆମର କେତେ ହେଲା? 8। ଆମେ ଚାରି ଭାଗ କରିଥିଲେ, 8 ପ୍ଲସ୍ 2 ଇଞ୍ଚ କେତେ ହେଲା? 10 ଇଞ୍ଚ। ଆମେ 10 ଇଞ୍ଚରେ ଆମେ କ'ଣ କଲେ? ଛାତିର କପଡ଼ାଟାକୁ ଭାଙ୍ଗିଦେଲେ। ଏଇ ପଟଟା ସବୁବେଳେ ଆମର କ'ଣ ହେଲା? ଭାଙ୍ଗ ସାଇଡ଼୍, ମାନେ ବନ୍ଦ ସାଇଡ଼୍ ହେଲା। ଏପଟେ ଆମର ଓପନ୍ ସାଇଡ଼୍, ମାନେ ଖୋଲା ସାଇଡ଼୍। ଏଇଟା ଆମର ଖୋଲା ସାଇଡ଼୍, ମାନେ କପଡ଼ାଟାକୁ ଏମିତି ଭାଙ୍ଗି ଦେଇଛେ ନା, ଏପଟା ଖୋଲା ରହିଲା, ଏପଟା ବନ୍ଦ ହେଇଗଲା, ହେଲା? ଆମେ ଏଇ ଯେଉଁ ବନ୍ଦ ସାଇଡ଼୍ ପଟୁ, ଏଇ ପଟୁ ସବୁବେଳେ ଆମେ କ'ଣ ନେବା? ଆର୍ମହୋଲ୍ ନେବା ବା କାଖ ନେବା, ହେଲା? କେବେ ବି ଭୁଲ ପଟେ ଏପଟେ ବେକ ନେବେ ନାହିଁ। ଏ ଖୋଲା ପଟଟା ହିଁ କାଖ ପାଇଁ। ଆଉ ଏଇ ପଟଟା କ'ଣ ନା ଆମେ କ'ଣ ନେବା? ବେକ। ବନ୍ଦ ପଟେ ସବୁବେଳେ ବେକ ନେବେ, ଖୋଲା ପଟଟାରେ କାଖର ମେଜରମେଣ୍ଟ ନେବେ। ଏବେ ଆମେ ଜାଣିବା କ'ଣ କରିବା ନା କାନ୍ଧ, ହେଲା? ଏବେ ଆମେ ଜାଣିବା କାନ୍ଧ, ହେଲା? ଆମେ କାନ୍ଧ କେତେ ନେବା? ମାନେ ଯେଉଁ ବ୍ଲାଉଜର ଯେତେ କାନ୍ଧ ଥିବ, ହେଲା, ତାକୁ ମାପ ନେଇଯିବ। ଆମେ ଯଦି ବଡ଼ିରୁ ମାପ ନେବା, ତେବେ କ'ଣ ହେଇଥିବ ନା 12, 14, 15 ଏମିତି ବି ହେଇପାରେ। କିନ୍ତୁ ଡିପ୍ ନେକ୍ ବ୍ଲାଉଜରେ ଆମେ କାନ୍ଧ ବଢ଼େଇ ପାରିବା ଆଉ କମେଇ ବି ମଧ୍ୟ ପାରିବା। କିନ୍ତୁ ଏଇ ଯେଉଁ ପଛପଟ ସାଇଡ଼ର ଯେଉଁ ବ୍ଲାଉଜର ଚଉଡ଼ାଟା, ହେଲା, ଆମର ଯେଉଁ ପିଠିର ଏଇ ଚଉଡ଼ାଟା ବ୍ଲାଉଜର ଯଦି କେତେ ଥିବ ନା 3, 4, 4.5, 5, 5 ଭିତରେ ଥିବ, ଆମକୁ କାନ୍ଧ କେତେ ନେବା ଆଉ ତା'ର ମାପ ଆମେ ଦେଖିବାନି। ତା କାନ୍ଧ ଯେତେ ବଡ଼ ହେଇଥାଉ ବା ଯେତେ ଛୋଟ ମଧ୍ୟ ହେଇଥାଉ, କିନ୍ତୁ ତା ବାଦେ କ'ଣ ହେଇଥିବ ନା ତା କାନ୍ଧ, ତା ସାଇଜ୍ଟା କେତେ ହେଇଥିବ ବ୍ଲାଉଜ୍ର ନା 32 ହେଇଥିବ, 34 ହେଇଥିବ, 36 ହେଇଥିବ, 38 ହେଇଥିବ। ଏତିକି ସାଇଜ୍ ବ୍ଲାଉଜ୍ ପାଇଁ ଆମେ କାନ୍ଧ ନେବା କେତେ? 5.5 ଇଞ୍ଚ। ଆମେ କାନ୍ଧ ଏଇଠି କେତେ ନେବା? ଏଇଟା କାନ୍ଧ ହେଲା, ଆମର କାନ୍ଧ ଏଠି କେତେ ନେବା? 5.5 ଇଞ୍ଚ ହେଲା। ଆମେ ଦେଖିଲେ ଏବେ ଏବେ କ'ଣ କଲେ? ଆମେ କାନ୍ଧ ନେଇଗଲେ, କାନ୍ଧ 5.5 ହେଲା। ଏଇ ଯେଉଁଠି କାନ୍ଧ ନେବେ, ମାନେ କାନ୍ଧର ଲାଷ୍ଟ ଏଇଠୁ ଆମେ ଆର୍ମହୋଲ୍ ନେବା। ଆର୍ମହୋଲ୍ କେତେ ନେବା ହେଲା? ଆମେ କ'ଣ କରିବା ନା କାନ୍ଧରୁ କାଖର ଫର୍ମୁଲାଟା ମଧ୍ୟ ଆମେ ଜାଣିପାରିବା। ଆର୍ମହୋଲ୍ ଫର୍ମୁଲା କିପରି ଜାଣିବା? କାନ୍ଧ ଯଦି ଆମର 5.5 ଅଛି, ତା ଦେହରେ ଆମେ କ'ଣ କରିବା? 3 ସୂତ ମିଶାଇ ଦେବା। କାନ୍ଧ ଆମର କେତେ ଅଛି? 5.5 ଅଛି, ତା ଦେହରେ ଆମେ କ'ଣ କରିବା ନା 3 ସୂତ ମିଶାଇବା ହେଲା। ମେଜରମେଣ୍ଟ ନେଇଯିବେ, ମେଜରମେଣ୍ଟ ଟେପ୍ ନେଇଯିବେ, ତା ଦେହରେ ଆମେ 3ଟା ଗାର, 3 ସୂତ ମାନେ 3ଟା ଗାର, ଆମର କେତେ ହେଇଯିବ? ଏଠି 5, ଏଇ 3ଟା ଗାର ମିଶିଲେ କେତେ ହେବ? 5.8 ହେଲା। କେତେ ହେଲା? 5.8 ସୂତ ହେଲା। ତାକୁ ଆମେ ଏଠୁ ନେଇଯିବା। ଏଇଟା କେତେ ଆମର ହେଲା ନା 5.8 ସୂତ। ୟାଠୁ ବୋଧେ କମ୍ ନେବେ, କିନ୍ତୁ 6 ଇଞ୍ଚ କେବେ ନେବେନି କି ଅଧ ଇଞ୍ଚ ଅଧିକ ମଧ୍ୟ ନେବେନି। କାହିଁକି ଅଧ ଇଞ୍ଚ ଅଧିକ ଯଦି ଆମେ ଏଠି 5.5ରେ ଅଧ ଇଞ୍ଚ, ଏଠି 6 ଇଞ୍ଚ ହେଇଯାଉଛି ନା, 6 ଇଞ୍ଚ ଅଧ ଇଞ୍ଚ ନେବା, ତାହେଲେ ଆମର କ'ଣ କରିବ? ମାନେ କାଖ ତଳେ ଯେଉଁ କ'ଣ ନା ଜାକି ହେଇକି ରହିବ। ତେଣୁ ତାଠୁ ଟିକେ କମ୍ ନେବ, 3 ସୂତ ନେଲେ ଠିକ୍, 3 ସୂତ ନା 2 ସୂତ ବି ନିଅ ଠିକ୍ ହେଇଯିବ ହେଲା। ଏବେ ଆମେ କ'ଣ କରିବା ନା ତା'ର ଲମ୍ବ ନେବା। ବ୍ଲାଉଜ୍ର ଲମ୍ବଟା ଆମର ଯେତିକି ଥିବ ହେଲା, ଏଇପଟ ବ୍ଲାଉଜ୍ର ଲମ୍ବଟା ଆମେ ନେବା ହେଲା। ବ୍ଲାଉଜ୍ର ଲମ୍ବ ନେଇଗଲେ କପଡ଼ାଟା ଭାଙ୍ଗି ଯାଉଛି। ବ୍ଲାଉଜ୍ର ଫାଷ୍ଟ ବ୍ଲାଉଜ୍ର ଲମ୍ବ ନେଇଯିବ। ବ୍ଲାଉଜ୍ର ଲମ୍ବ ଯେତେ ଥିବ, 13 ଥିଲେ 1 ଇଞ୍ଚ ମିଶାଇବା, 14 ଇଞ୍ଚ ହେଲା। ପଛପଟେ ସବୁବେଳେ 1 ଇଞ୍ଚ ମିଶାଇବ, ଆଗ ପଟେ 1.5 ଇଞ୍ଚ ଆଡ଼୍ କରିବ। ମନେ ରଖିଥାଅ, ବ୍ଲାଉଜ୍ କାଟିଲା ବେଳେ ପଛପଟେ ପଟେ 1 ଇଞ୍ଚ ଆଡ଼୍ କରିବ ଲମ୍ବା ପଟେ, ଆଉ ଆଗ ପଟ ବ୍ଲାଉଜ୍ରେ 1.5 ଇଞ୍ଚ ଆଡ଼୍ କରିବ। ଆମେ ଲମ୍ବା ନେଇଗଲା, ତେଣୁ ଆମର ଏଠି ଏଇ ଯେଉଁ ଲମ୍ବା ନେଲା, ଆମର ଏଠି କ'ଣ 14 ହେଇଗଲା। ଆମେ 14ରେ ଏଠି ଏମିତି ଗାର ପକେଇ ଦେଲେ। ଆମେ ଏଠି ବେକ ନେଇଯାଇଥିଲେ, ଆର୍ମହୋଲ୍ ବି ନେଇଯାଇଥିଲେ, କାନ୍ଧ ବି ନେଇଯାଇଥିଲେ ଆମେ ହେଲା। ଆମେ କ'ଣ କରିବା ନା ଏଥରକ ନେବା, ଏଇଟା ପଛପଟ ବେକ କରୁଛେ ନା, ପଛପଟ ଗଲେ କ'ଣ ହେବ? ଏଇଟାକୁ ଏମିତି ଆମେ ବଢ଼େଇବା ହେଲା। ଦେଖୁଥିବେ ଯେତେବେଳେ ମୁଁ ତୁମକୁ କହିଥିଲି ପଛପଟର ଚଉଡ଼ାଟା 3, 4, 5 ହେଲା, ୟା ଭିତରେ ଥିବ, ତୁମେ ଆଖି ବୁଜିକି ଏଇଠୁ ମାପିଦେବ, 3, 4, 5 ଯେଉଁଠି ହେଇଥିବ ସେଇଠୁ ଆମର ଏମିତି ଗାର ଦେଇଦେବ, ଦେଇଦେଇକି ଏଇଟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବ। ଏଇଟା ଆମେ କେତେ ନେବା? 2.5 ଇଞ୍ଚ ନେଇକିରି ଏଠି ଏମିତି ଗୋଲ ସେପ୍ ଦେଇଦେବା ହେଲା। ଏଇ ଯେଉଁ ବେକ ଆମେ ଏଇଠୁ ନେବା କେତେ? 2.2 ସୂତ। ସବୁବେଳେ 2.2 ସୂତ ନେବ, ପୁରା ପରଫେକ୍ଟ ବ୍ଲାଉଜ୍ ଆସିବ। ଆମେ ନେଇଗଲେ ଲମ୍ବ ନେଇଗଲେ, ଏଠି କ'ଣ ନେଲେ? କାନ୍ଧ ନେଲେ, ଏଠି କ'ଣ କଲେ? ବେକ ପଛପଟର କଟିଂଟା କଲେ। ଏଇଟା ହେଲା ଆର୍ମହୋଲ୍ ହେଲା। ଆର୍ମହୋଲ୍ ପଟେ ଏଠି 1 ଇଞ୍ଚ ନେଇଥିଲେ, ଏଠି ଏଇଟା ଅଧା କରିଦେବା, ଏପନ୍ତି ଆର୍ମହୋଲ୍ର ସେପ୍ଟା ଦେଇଦେବା। ବୁଝିପାରିଲେ? ଯଦି ଆପଣମାନେ କିଛି ବୁଝିପାରୁନଥିବେ ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆଉ ଥରେ ନିଶ୍ଚୟ ବୁଝିବାକୁ ଚେଷ୍ଟା କରିବି। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ମୋତେ ବତାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଆନ୍ସର୍ ଦେବି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣ ବ୍ଲାଉଜ୍ ଶିଖିପାରିବେ। ଇଏ ଥିଲା ପଛପଟ ମେଜରମେଣ୍ଟ, ପଛପଟ ସାଇଜ୍ କଟିଂ। ଆଉ ଏହାପରେ ମୁଁ ଆଣିବି ଡବଲ୍ କୋଟି ବ୍ଲାଉଜ୍ର ଫ୍ରଣ୍ଟ